ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍। ରାସ୍ତା ଉପରକୁ ମାଡ଼ି ଆସିଲାଣି ସମୁଦ୍ର ଲହଡ଼ି। ଶୀଘ୍ର ପଦକ୍ଷେପ ନ ନେଲେ ସମୁଦ୍ର ଆଙ୍କୁ ଚାଲିଯିବ ସମ୍ପୂର୍ଣ୍ଣ ରାସ୍ତା। ଏ ହେଉଛି ରାମଚଣ୍ଡୀ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ସମୁଦ୍ର ଲହଡ଼ି ମାଡ଼ରେ ଧୋଇ ହୋଇଗଲାଣି 5 କିଲୋମିଟରର ବାଲିବନ୍ଧ। ଭାଙ୍ଗିଗଲାଣି ଅଧିକାଂଶ ସୁରକ୍ଷା ପାଚେରୀ। ପୂର୍ଣ୍ଣିମା ଦିନ ସମୁଦ୍ର ଅଶାନ୍ତ ରହୁଥିବାରୁ ରାସ୍ତାରେ ସମୁଦ୍ର ଲହଡ଼ି ଭାଙ୍ଗୁଥିବା କହିଛନ୍ତି ଅଞ୍ଚଳବାସୀ। ଅନେକ ସ୍ଥାନରେ ନିର୍ମାଣ ହୋଇଥିବା ପାଚେରୀ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ତେବେ ରାସ୍ତା କଡ଼ରେ ବଡ଼ ବଡ଼ ପଥର ପକାଇ ଏହାକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି ଲୋକେ। ରାମଚଣ୍ଡୀ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏହା ଆମର ଯେଉଁ ମଝିରେ ଇକ୍ୱରିଟର ହେଇଥିଲା ଆପଣ ଜାଣିଥିବେ, ଇକ୍ୱରିଟର ଠାରୁ 500 ମିଟର ପର୍ଯ୍ୟନ୍ତ ସମୁଦ୍ର ଦୂରତାରେ ଥିଲା। ବର୍ତ୍ତମାନ ପାଇଁ ଇକ୍ୱରିଟରଟା ଆମର ସମୁଦ୍ର ମଝିରେ ଆସିକି ହେଲାଣି। ଯଦି ଗଭର୍ଣ୍ଣମେଣ୍ଟ କିଛି ତାକୁ କାର୍ଯ୍ୟ ନ କରିବ ତାହେଲେ ମେରାଇନ୍ ଡ୍ରାଇଭ୍ ଏଇ ମାସ 2 ମାସ ଭିତରେ ମେରାଇନ୍ ଡ୍ରାଇଭ୍ ବି ସମୁଦ୍ର ମଝିରେ ହ୍ରାସ ପାଇବ। ସ୍ଥିତି ବର୍ତ୍ତମାନ ପାଇଁ ରାସ୍ତା ଯେଉଁ ମେରାଇନ୍ ଡ୍ରାଇଭ୍ ୱେଲକମ୍ ଟର୍ନିଟେ ପୁରା ରାସ୍ତା ଆସିକରି ମାନେ ସମୁଦ୍ର ଆସିକରି ରାସ୍ତା କଡ଼ରେ ପହଞ୍ଚିଗଲାଣି। ସମୁଦ୍ର ଢେଉ ବର୍ତ୍ତମାନ ପାଇଁ ରାସ୍ତା ଉପରେ ଭାଙ୍ଗୁଛି। ଆଉ ଯଦି ଆମର ଯେଉଁ ପାରାଦ୍ୱୀପ ନେହୁରୁ ମିନାର ପାଖରେ ଯେମିତି ବଡ଼ ବଡ଼ ପଥର ଥୁଆ ହେଇକିରି ସେଇଟା ବନ୍ଧ କରାଯାଇଛି, ସେମିତି ଗୋଟେ ଗୋଟେ ବଡ଼ ବଡ଼ ପଥର ଯଦି ସମୁଦ୍ର କୂଳରେ ଥୁଆ ହେବ ତାହେଲେ ସମୁଦ୍ର ହିଁ କିଛି ଦିନ ସ୍ଥାୟୀ ରହିପାରିବ। ବର୍ତ୍ତମାନ ରାମଚଣ୍ଡୀ ଠାରୁ ଚନ୍ଦ୍ରଭାଗା ମଝିରେ ସମୁଦ୍ର ପୁରା ଅଶାନ୍ତ ରହି କୂଳ ଆଡ଼ିକି ଲଙ୍ଘିବାରେ ବ୍ୟସ୍ତ, ସବୁବେଳେ କୂଳ ଆଡ଼ିକି ଲଙ୍ଘୁଛି। ଯଦି ସରକାରଙ୍କ ତରଫରୁ ଗୋଟେ ସ୍ଥାୟୀ ପ୍ରତିକାର କରାଯାଏ ତାହେଲେ ରାସ୍ତା ଆଉ ଆଉ କିଛି ଦିନ ଯାଇପାରେ, ହୁଏତ କିଛି ଦିନ ଭିତରେ ରାସ୍ତା ସମ୍ପୂର୍ଣ୍ଣ ସମୁଦ୍ର ଭିତରେ ଲୀନ ହେବାର ଆଶଙ୍କା ଅଛି। ଫୋନି ବାତ୍ୟାରେ ପୁରୀରୁ କୋଣାର୍କକୁ ସଂଯୋଗ କରୁଥିବା ଏହି ରାସ୍ତା ଅନେକ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଥିଲା, ଆଉ ଏବେ ସମୁଦ୍ର ପାଣି ରାସ୍ତାରେ ମାଡ଼ ହେଉଛି, ଯାହା ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କୁ ଭୟଭୀତ କରାଇଛି। ହେଲେ ଏବେ ବି ନିଘୋର ନିଦରେ ଶୋଇଛି ଜିଲ୍ଲା ପ୍ରଶାସନ। ଶୀଘ୍ର ପଦକ୍ଷେପ ନିଆ ନଗଲେ ଅଳ୍ପ ଦିନରେ ଏହି ରାସ୍ତା ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ରହିଛି। କୋଣାର୍କ ଚନ୍ଦ୍ର ଖାଇଗଲେ ସମୁଦ୍ର, ଆଉ ରାସ୍ତା ସବୁ ଛିଣ୍ଡି ସାରିଲି ଖାଇକିରି, ଆଉ ପଥର ପଥର ସବୁ ଅଜାଡ଼ି ହିଁ ପଡ଼ିଲି, ଆଉ ରୋଡ଼ ପୁରା ଅଧେ କଟିଗଲି। ଆଉ ଆଗକୁ ଗଲେ ଆପଣ ଦେଖିବେ କେତେ ସବୁ ଖାଇଗଲାଣି ପଥର, ହଁ ରୋଡ଼ ଦୁନିଆ ଖାଇଗଲି। ନା ପ୍ରଶାସନ କେହି ତ ନାହାନ୍ତି, ଆଉ ପ୍ରଶାସନ ଶୁଣନ୍ତା ଯଦି ଏତେ ଖାଆନ୍ତା କାହିଁକି ରୋଡ଼। କାମ ତ ଏ କାମ ଯାହା ହେଉଛି ସବୁ ଦୋତଡ଼ିଆ କାମ, ଯଦି ହେଲା 100,000 ସେତେ ଖର୍ଚ୍ଚ ହେଉଛି, 50 କି 30 ଏମିତି ଖର୍ଚ୍ଚ କରିଦିଅନ୍ତୁ। ଆଉ ଆଉ ତ ଯାହା ଆଉ ଅଧେ ସିଏ ଖାଇଲେ, ଆଉ ପେଟରେ ପକେଇଲେ, ଆଉ ଆଉ ନହଡ଼ା ଫଡ଼ା ହେଲେ ଧୋଇଗଲା ଗଲା। ଆଉ ବିପଦରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍, ଚନ୍ଦ୍ରଭାଗା ଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ଦୀର୍ଘ କିଲୋମିଟର ରାସ୍ତା ଏବେ ସମୁଦ୍ର ଗର୍ଭଗୃହରେ, କାରଣ ଏ ଅଞ୍ଚଳର ରାସ୍ତା ଏବେ ସମ୍ପୂର୍ଣ୍ଣ ସମୁଦ୍ର ଭିତରକୁ ଠେଲି ହୋଇଯାଉଛି। ସେପଟେ କିନ୍ତୁ ପ୍ରଶାସନର ନିଘା ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା ଉପରେ ପ୍ରଶାସନର କେବେ ନଜର ପଡ଼ୁଛି। ଚନ୍ଦ୍ରଭାଗାରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।